ସୁନା ଖଣିର ଅନୁସନ୍ଧାନ କରିଛି ଭୂବୈଜ୍ଞାନିକ ସଂସ୍ଥା। ବୈଷୟିକ କମିଟିର ସୁପାରିଶ କ୍ରମେ ନିଆଯିବ ପଦକ୍ଷେପ। କେନ୍ଦୁଝର ଏବଂ ଦେବଗଡ଼ ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲାର ରାମପଲ୍ଲୀ ଓ କେନ୍ଦୁଝର ଜିଲ୍ଲାର ଗଜିପୁର ଅଞ୍ଚଳରେ ସୁନାର ଖଣିର ସନ୍ଧାନ ମିଳିଛି। ଖଣି ମନ୍ତ୍ରୀ ବିଭୂତି ଜେନା ଏନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି। ବିଧାନସଭାରେ ବିଧାୟକ ଅଶ୍ୱିନୀ ପାତ୍ର ଏବଂ ଉପାସନା ମହାପାତ୍ରଙ୍କର ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ଦେବଗଡ଼ ଜିଲ୍ଲାର ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଦ୍ୱାରା 2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ସରିଛି। କେନ୍ଦୁଝର ଜିଲ୍ଲାର ଗଜପତି ଅଞ୍ଚଳରେ 3 ସ୍ତରରେ ଅନୁସନ୍ଧାନର ସନ୍ତୋଷଜନକ ଫଳାଫଳ ବାହାରିଛି। ଏହିସବୁ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଓ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ସହଭାଗୀରେ 2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଅନୁସନ୍ଧାନକାରୀ ସଂସ୍ଥାମାନେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।